ଶାରଦୀୟ ଦଶହରା ଅବସରରେ ଚଳଚଞ୍ଚଳ ହୋଇଉଠିଛି ମା ତାରିଣୀଙ୍କ ପୀଠ। ଆଜି ନବମୀ ପୂଜା ପାଇଁ ମଣ୍ଡପ ଚଳଚଞ୍ଚଳ ରହିଛି। ତେବେ ପୂଜାବିଧି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଛବିନ୍ଦ୍ର ଜେନା। ଉପଲକ୍ଷେ ସମସ୍ତ ମଣ୍ଡପରେ ଆଜି ମହାନବମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ ଆଜି ମାଆଙ୍କର ସ୍ୱତନ୍ତ୍ର ବିଶ୍ରାମ ଦିନ ରହିଛି। ଏହି ବିଶ୍ରାମ ଅବସରରେ ଆଜି ମାଆଙ୍କର କ'ଣ ସ୍ୱତନ୍ତ୍ର ପୂଜା ରହିଛି ସେ ବାବଦରେ ଆଲୋଚନା କରିବା ଉଚିତ ଅଛି। କ'ଣ ଆଜି ମାଆଙ୍କର ଯେଉଁ ବିଶ୍ରାମ ଦିନ ରହିଛି କ'ଣ ସ୍ୱତନ୍ତ୍ର ପୂଜା ରହିଛି? ଜୟ ମା ତାରିଣୀ। ଆଜି ଦୁର୍ଗା ପୂଜାର ବିଶ୍ରାମ ଦିନ। ଏହି ବିଶ୍ରାମ ଦିନରେ ମାଆଙ୍କୁ ଆମେ ରାତି 4ଟାରୁ ମାର୍ଜଣା କରି ମହାସ୍ନାନ କରି ସୁନା ବେଶରେ ସଜ୍ଜିତ କରିଛୁ। ମା ଆଜି ବନଦୁର୍ଗା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ରୂପ ଯେ ହିଁ ଦର୍ଶନ କରିବ, ଯେ କି ମାନସିକ କରିବ, ତାହା ହିଁ ସେ ପାଇପାରିବ। ଏତେ ଗହଳି ଭିତରେ ମାଆଙ୍କୁ ଦେଖା ମିଳିବା ବହୁତ ସହଜ ହେଉଛି ଏବଂ ବହୁତ ଖୁସି ଲାଗୁଛି। ହଁ, ଆମମାନଙ୍କର ମାନସିକ ଅବସ୍ଥା ବହୁତ ଶାନ୍ତି ଆମେ ପାଉଛୁ। ହଁ, ଆମେ କଟକରୁ ହଁ ମାଆଙ୍କ ପାଖକୁ ମାଆଙ୍କ ଦର୍ଶନ ପାଇଁ ପଳାଇ ଆସିଛୁ, କାରଣ ମାଆଙ୍କ ଉପରେ ସମ୍ପୂର୍ଣ୍ଣ ଆମର ଭରସା। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କଲା ପରେ। ମୁଁ କଟକରୁ ଆସିଛି, ବହୁତ ଆଶା ନେଇକି ମାଆଙ୍କ ପାଖକୁ ଆସିଛି। ମାଆ ମୋର ବହୁତ କିଛି ପୂରଣ କରିଛନ୍ତି, ଆଉ ଏଠି ଆସିଲା ମାନେ ମନରେ ଭାବ ବିହଳ ଆସିଯାଏ, ଆଉ ବହୁତ ଖୁସି ଲାଗେ ମାଆଙ୍କୁ ଦେଖିଲେ। ବହୁତ ଭଲ ଲାଗୁଛି, ମାଆଙ୍କ ସୁନାବେଶ ହିଁ ଦେଖିବା ପାଇଁ ଆସିଥିଲୁ, ଆଉ ବହୁତ ମନସ୍କାମନା ବି ପୂରଣ ହେଇଛି, ତେଣୁ ଆସିଥିଲୁ ଆମେମାନେ ମାଆଙ୍କ ପାଖକୁ, ଆଉ ବହୁତ ଭଲ ଲାଗୁଛି ଆସିକି। ମାଆଙ୍କର ଆଜି ସୁନାବେଶ ଦେଖି ମନ ବହୁତ ଖୁସି ହେଲା। ମୋର ମନସ୍କାମନା ପୂରଣ ହେଇଥିବାରୁ ମାଆଙ୍କୁ ଆଜି ଦର୍ଶନ କରିବାକୁ ଆସିଥିଲି। ଏ ମାଆଙ୍କୁ ଭଲରେ ଦର୍ଶନ କଲୁ, ଆଉ ମନସ୍କାମନା ମୋର ପୂରଣ ହେଇଯାଇଛି। ମାଆଙ୍କୁ କୋଟି କୋଟି ପ୍ରଣାମ। ଘୋଟ ଗାଁରେ ମଧ୍ୟ ସକାଳୁ ସକାଳୁ ମାଆଙ୍କର ସ୍ୱତନ୍ତ୍ର ରୀତିକାନ୍ତିରେ ପୂଜା ଆରମ୍ଭ ହୋଇଥିଲା। ପୂଜା ଆରମ୍ଭ ହେବା ପରେ ପରେ ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ, ଏବଂ ସନ୍ଧ୍ୟାବେଳେ ଟ୍ରଷ୍ଟ ବୋର୍ଡ ତରଫରୁ ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାଦିପାଲା ଅଛି, ତାହା ମଧ୍ୟ ଲୋକମାନେ ବେଶ ଉପଭୋଗ କରିବେ। ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ବ୍ୟାରିଗେଟ୍ ବ୍ୟବସ୍ଥା କରାଯାଇଛି, ଗୋଟିଏ ପଟେ ଦର୍ଶନର ବ୍ୟବସ୍ଥା, ଆଉ ଗୋଟେ ଭୋଗଡ଼ାଲା ଧରିକି ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିଭଳି ଭାବେ ଦର୍ଶନ କରିବେ ତା ପ୍ରତି ମଧ୍ୟ ଟ୍ରଷ୍ଟ ବୋର୍ଡ ଧ୍ୟାନ ଦେଇଛି। ଅଧିକରୁ ଅଧିକ ପୂଜକ ମଧ୍ୟ ନିୟନ୍ତ୍ରଣ ହୋଇଛନ୍ତି, କୌଣସି ଭକ୍ତଙ୍କର ଅସୁବିଧା କିଛି ନ ହେଉ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC ନ୍ୟୁଜ୍।